ନମସ୍କାର, ଜୟ ଜଗନ୍ନାଥ। ପିଆଜ ସଣ୍ଡା ମାଛ ମସଲା ଫ୍ରାଏ କରିଥିଲି। ତ ମସଲା ପାଇଁ ଏଠି ମୁଁ ରସୁଣ, ଅଦା, ଧନିଆ, ଗୋଟା ଜିରା, କିଛି ଟମାଟୋ, କଞ୍ଚା ଲଙ୍କା ନେଇଥିଲି। ତାପରେ ଏଠି ମାଛରେ ଲୁଣ, ହଳଦୀ, ଲେମ୍ବୁର ରସ, ଗୋଟେ ଚାମଚ ବେସନ, ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଆଉ ମସଲା, ତାପରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ, କିଛି କଟା ପିଆଜ ଆଉ ଆମର ମେନ୍ ପିଆଜ ସଣ୍ଡା, ତାକୁ ପକାଇକି ଭଲ ଭାବେ ଗୋଳେଇ ଦେଇଥିଲି। ତ ତାକୁ କିଛି ସମୟ ରେଷ୍ଟ ପାଇଁ ଛାଡ଼ି ଦେଇଥିଲି। ତାପରେ ତାକୁ ଆମେ ତାୱା ଫ୍ରାଏ କରିବା। ତାୱାରେ ତେଲ ପକାଇକି, ତେଲ ଗରମ ହେଲା ପରେ ମାଛକୁ ପକାଇଥିଲି। ମାଛକୁ ଆପଣ ସିମ୍ରେ ଭାଜିବେ, କାରଣ ମସଲା ପୋଡ଼ିଯିବ। ଏମିତି ଆପଣ କରିକି ଖାଆନ୍ତୁ। ଆପଣ ଏହାକୁ ପଖାଳ କିମ୍ବା ଭାତ ସହିତ ମଧ୍ୟ ଖାଇପାରିବେ, ବହୁତ ଭଲ ଲାଗେ। ଏବେ ତ ଶୀତ ଦିନ, ପିଆଜ ସଣ୍ଡା ତ ବହୁତ ମିଳେ, ତ ଭାଜି ଖାଆନ୍ତୁ। ଆଉ ମୋର ଏଇ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।